ଚୋର ଘରେ ମୁଁ ଆଜି ଚୋରି କଲି, ତା ସହିତ କଣ୍ଟେଣ୍ଟ କ୍ରିଏଟରର ପାୱାର ବୁଝିଲି। ସୋ ହେ ହେଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my vlog। ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରି ଚାଲ କିନ୍ତୁ ଫଳରେ ଆଶା କରନି। ମୋ କର୍ମର ଫଳ ହଉଛି ଏଇ ଆମ୍ବ ଗଛ। ଆକୁ ମୁଁ ଲଗେଇଦେଲି ଆମ ବାରି ପଛରେ ଜୀବନ ସାରା ପାଇଁ ଫଳ ପାଇବା ପାଇଁ। ଦେନ୍ ବ୍ରେକଫାଷ୍ଟ ସାରିକି ମୁଁ ପଳେଇ ଯାଇଥିଲି ନଖିଆ ଭାଇର ଠୁଲ ଠୁଲ ପାଣି ବାଲା ଗୁପଚୁପ ଖାଇବାକୁ। ତାକୁ ଖାଇ ପଳେଇ ଯାଇଥିଲି ଅମ୍ବାନୀ ସାରଙ୍କ ଦୋକାନକୁ ପୁଳେ ଟଙ୍କା ଆଣିବା ପାଇଁ। ତ ଫେରିବା ବାଟରେ ମୋର ସାଙ୍ଗ ଘର ପଡେ। ତାଙ୍କ ଘରେ ଯେମିତି ଦେଖିଲା ବେଳକୁ ଇଏ ତ ପୁରା ବାଘ ରଖିଛନ୍ତି। ଯେମିତି କି ମୁଁ ମୋ ଭିଡିଓ ଆରମ୍ଭରେ କହିଦେଇଥିଲି, ଚୋର ଘରେ ମୁଁ ଆଜି ଚୋରି କରିଛି। ତ କାହାଣୀଟା ହଉଛି ଏମିତି। ଆଜିରୁ ପ୍ରାୟ 3ରୁ 4 ବର୍ଷ ତଳେ ଏଇ ଜାଗାରେ ରହୁଥିବା ଲୋକ କଣ କରିଥିଲା ନା, ତା ପଡୋଶୀ ଘରର ସ୍ତ୍ରୀ ଲୋକକୁ ପୁରା ହାଣିକି ମାରି ଦେଇଥିଲା। ପରେ ସେ ଲୋକର ଜାଗାରେ ଥିବା ଘର ଦ୍ୱାର ସବୁ ଲୋକ ଭାଙ୍ଗି ଦେଇଥିଲେ ଆଉ ସେ ଲୋକ ଏବେ ବି ଜେଲରେ ଅଛି। ମତେ ନିଶ୍ଚିନ୍ତ ଜଣେଇବେ, ଚୋର ଘରେ ମୁଁ ଚୋରି କରି ଠିକ କରିଛି କି ଭୁଲ? ମୁଁ ଆଣିକି ଦେଇ ଦେଇଥିଲି ମୋ ଦେଇକି କୋଳି ଆଉ କରମଙ୍ଗା। ସିଏ ପୁରା ବନେଇ ଦେଇଥିଲା, ଆମେ ଛୋଟବେଳେ ଯେମିତି ବନେଇକି ଖାଉ, ପୁରା ଲଙ୍କା ଗୁଣ୍ଡ ଲୁଣ ପକେଇକି ପୁରା ସେଇ। ଦେନ୍ ମୁଁ ବସି ପଡିଥିଲି ଲଞ୍ଚ କରିବାରେ। ତ ମୋର ଆଜିର ଲଞ୍ଚ ଥିଲା ଏମିତି କିଛି। ଦେଖିବା କୋଉ କୋଉ ମାନେ ଜାଣିଛନ୍ତି। ଯୋଉମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ, ବିଲରେ ଏମିତି ଜଳା ହେଇଛି କଣ? ଓକେ, ଦେନ୍ ଇଭିନିଂ ରେ ପଳେଇ ଯାଇଥିଲି ମୁଁ ମେଡିକାଲ, ମୋ ବୁଢୀ ମାର ମନ୍ଥଲି ଚେକଅପ୍ କରିବା ପାଇଁ। ଗାଇସ୍, ଯେମିତି କି ଆପଣ ମାନେ ଜାଣିଛନ୍ତି, ଆଜିରୁ 10ରୁ 12 ଦିନ ତଳେ ମୁଁ ମୋର ଫେଭରେଟ୍ ଆଳୁଚପ ଦୋକାନ ଭିଡିଓ ପକେଇଥିଲି। ଏତେ ସାରା ଭଲ ପାଇବା ଆପଣ ମାନେ ଦେଇଛନ୍ତି। ଆପଣ ମାନେ ଯାଇକି ତାଙ୍କୁ ଭିଡିଓ ଦେଖେଇ ଦେଖେଇକିନି ମୋର ଆଳୁଚପ ଆପଣ ଆସି ଭିଡିଓ ଦେଖେଇଲେ। ସମସ୍ତେ ମତେ କହୁଥିଲେ। ଆଉ ଆଜି ମୁଁ ମୋ ନିଜକୁ କହୁଛି, ହଁ, ମୁଁ ବି ଗୋଟେ କ୍ରିଏଟର। ତ ମୁଁ ରହିଲି, thanks for watching. ଯଦି ଫଲୋ କରିଦେବ, ତାହେଲେ ପୁଣି ଦେଖାଯିବ। ବାଇ ବାଇ।